ହ୍ୟାଲୋ ଫ୍ରେଣ୍ଡସ୍, ରାଜଯୋଗ ସିରିଏଲରେ ଆଜି ଦେଖନ୍ତୁ କି ଦିଆ ଘରକୁ କିଛି ଗୁଣ୍ଡା ପଳେଇ ଆସୁଛନ୍ତି ଓ ଦିଆର ମା ଭଉଣୀମାନେ ଡରିକି ଅଛନ୍ତି। ଆଉ ଯେତେବେଳେ ଦେଖିଛି ଦିଆର ମା, ତମେ ଏଠି କ'ଣ କରୁଛ? ମୁଁ ତ ଘର ପାଇଁ କଥା ହେଇଥିଲି, କିଛି ଦିନ ପଇସା ସବୁ ସୁଝିଦେବି ବୋଲି, ତ ତାପରେ ତମେ ଏଠି କ'ଣ କରୁଛ? ତ ଗୁଣ୍ଡା କହୁଛି କି ଆଉ ସେସବୁ ଚଳିବନି, ତୋ ଝିଅ ଯାହା କରିଛି ତାପରେ ତ ଆମେ ଘର ଭାଙ୍ଗିକି ହିଁ ରହିବୁ। ତାପରେ ଦିଆର ମା କହୁଛି, ମୋ ଝିଅ କ'ଣ କଲା? ଆଉ ସେ ତା ଝିଅକୁ ପଚାରିଛି, ରିୟାକୁ, ତୁ କ'ଣ କଲୁ? କାହିଁକି ମାନେ ଏମିତି କହୁଛନ୍ତି? ତୁ ତ ଚାକିରି ପାଇଁ ଯାଇଥିଲୁ ନା? ତ ରିୟା କହୁଛି, ମୁଁ କିଛି କରିନି ମା, ୟାର ମାଲିକ ମୋ ସହିତ ଖରାପ ବ୍ୟବହାର କରୁଥିଲା, ମୁଁ କିଛି ବି କରିନି, ମୁଁ କିଛି ଜାଣିନି। ତ ଏମିତି କହିଛି। ତତେ ତା ଭଉଣୀ କହୁଛି ସାନଟା, ଆରେ ଏସବୁ କ'ଣ? ତମେମାନେ ଏଠୁ ଯିବ ନା ମୁଁ ପୋଲିସକୁ ଫୋନ୍ କରିବି? ଏମିତି କହିଛି। ତ ଗୁଣ୍ଡା କହୁଛି, ହଁ କର ନା, ପୋଲିସକୁ ଫୋନ୍ କର, ଆମେ କ'ଣ ଡରୁଛୁ ନା କ'ଣ? ଏମିତିରେ ବି ଏଇ ଘର ତ ଆମ ମାଲିକଙ୍କର, ତମେ ଫୋନ୍ କର, ଯାହାକୁ କରିବ କର, ଆମେ ତୁମକୁ ଡରୁନୁ। ଆଜି ଏଇ ଘର ତ ଭାଙ୍ଗିକି ଯିବୁ, ଆମ ମାଲିକ ଏଠି କ'ଣ କରିବେ? ତ ଦିଆର ମା କହୁଛି, ଏମିତି କେମିତି କରିପାରିବ ତମେ? ଏମିତି କରିପାରିବନି, ମୁଁ କଥା ହେଇଛି ତାଙ୍କ ସହିତ। ତ ସେମାନେ କିଛି ନ ମାନି ଘରର ସାମାନ ଗୁଡ଼ାକ ଫିଙ୍ଗା ଫୋପଡ଼ା କରୁଛନ୍ତି।